ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ ଚିହ୍ନ। ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ। ବୋଲ ଭକ୍ତ ବର୍ଷ ଭଗବାନ କି। ତ ଭକ୍ତ ହଉଛି ଭଗବାନଙ୍କର ଜୀବନ, ଆଉ ଭକ୍ତ ପାଇଁ ସବୁ କିଛି କରିଦେବେ। ସେଇଥିପାଇଁ ନିଜ ଇଚ୍ଛା ନିର୍ମିତ ତନୁ। ଦ୍ୱିତୀୟ କାରଣ ବତାଉଛନ୍ତି କଣ ନା ଜଳନ୍ଧର ରାବଣ ହେଲା। ଜଳନ୍ଧର କାହିଁକି ରାବଣ ହେଲା ନା ଏ ଜଳନ୍ଧର ଏତେ ଯୁଦ୍ଧ କରିଲା, ଏତେ ନିହତ କଲା ମୁନି ଋଷି ମାନଙ୍କୁ, ଏତେ ଦେବତା ମାନଙ୍କୁ ଜୟ କଲା ଯେ ଏମାନେ ପରାସ୍ତ ହେଇକି ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା କହିଲେ ଶଙ୍କରଙ୍କ ପାଖକୁ ଯାଅ। ଶଙ୍କର ମଧ୍ୟ ହଜାର ହଜାର ବର୍ଷ ଯୁଦ୍ଧ କଲେ, କିନ୍ତୁ ଏ ରାକ୍ଷସ ମରୁନି। କାହିଁକି? କହିଲେ ପରମ ସତୀ ଅସୁରାଧିପ ନାରୀ, ତେହି ବଲ ତାଇ ନ ଜିତଇ ପୁରାରୀ। ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଅସୁରାଧିପ ନାରୀ, ତାର ନାରୀ ଏତେ ବଡ ସତୀ କି ଶଙ୍କର ଭଗବାନ ମାରିଲେ ମଧ୍ୟ ସିଏ ମରୁନି। କାହିଁକି ନା ସତୀ କେବେ ବିଧବା ହବନି। ତ ଇଏ କଣ କଲେ? ସମସ୍ତେ ଯାଇକି ଭଗବାନ ବିଷ୍ଣୁଙ୍କ ପାଖରେ ହାତ ଧରିଲେ, ପ୍ରଭୁ କିଛି କର। ଭଗବାନ କଣ କଲେ? ଛଲ କରି ତାରେ ଉତା ସୁବ୍ରତ ପ୍ରଭୁ ସୁରକାର କୀନ, ଜଗତେ ଜାନୁ ମରମ ତବ ଶ୍ରାପ କୋପ କରି ଦୀନ। ଭଗବାନ ଜଳନ୍ଧର ରୂପ ନେଇକି ଚାଲିଗଲେ ବୃନ୍ଦା ନିକଟକୁ, ଆଉ ବୃନ୍ଦାର ସତୀତ୍ୱକୁ ହରଣ କଲେ। ଏଠି କୁହାଗଲା ଛଳ କରିକି। ବସ୍ତୁତ ଭଗବାନ ଛଳ କରୁଛନ୍ତି। ଭଗବାନ କହୁଛନ୍ତି ମୋ ପାଖରେ ଛଳନା ମତେ ଆଦୌ ପସନ୍ଦ ନୁହେଁ। ନିର୍ମଳ ମନର ସୋମ ଇଚ୍ଛା ପାବା, ମୋହି କପଟ ଛଳ ଛିଦ୍ର ନ ଭାବା। ଆଉ ଭଗବାନ ନିଜେ ଛଳ କରୁଛ, ଇଏ ଛଳ ନୁହଁ, ଯୁଦ୍ଧର ଇଏ ଗୋଟେ ନୀତି ଯେ ଯୁଦ୍ଧରେ ଯୁଦ୍ଧର ଯୋଉ ଶତ୍ରୁ ତାର ପ୍ରଥମେ କବଚଟାକୁ ଭାଙ୍ଗିଦେବା ଦରକାର। କବଚ ମାରିଲେ ଭାଙ୍ଗିଗଲେ ସିନା ତା ହୃଦୟରେ ଯାଇକି ସରଭେଦ ହବ। ତ ଜଳନ୍ଧରର କବଚ କଣ ଥିଲା? ଏଇ ବୃନ୍ଦା ହିଁ ତାର କବଚ ହେଇକିରି ଥିଲା। ତେଣୁ ଏଇ କବଚଟାକୁ ଭାଙ୍ଗିବା ପାଇଁ ଭଗବାନ ଆସିଲେ। ଜଗତେ ଜାଣେ ମରମ ତବ। ଆଚ୍ଛା, ଭଗବାନଙ୍କର ମର୍ମକୁ କିଏ ଜାଣିପାରିବ? ଶୋଇ ଯା ନାହିଁ ଯେହି ଦେହୁ ଜଣାଇ, ଜାଣତ ତୁମରି ତୁମରି ହୋଇ ଯାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ରାମ ଜୟ ଜୟ ରାମ। ଆଉ ଏଠି ଲେଖା ହଉଛି କଣ ନା ଜଗତେ ଜାଣେ ମରମ ତବ। ଭଗବାନଙ୍କର ମର୍ମକୁ କେହି ବି ଜାଣିପାରିବେନି। ଗୋଟେ ଉଦାହରଣ, କଥା ତ ବହୁତ ଲାଗିବ, ଏଇ ଜନ୍ମ ପ୍ରସଙ୍ଗ ଯଦି 2 ଦିନ ଶୁଣେଇବା ତାହେଲେ ସମ୍ପୂର୍ଣ୍ଣ ହେଇପାରିବ। ତଥାପି ଆମେ ଚେଷ୍ଟା କରିବା ଗୋଟେ ଯୋଡ଼େ କାରଣ ଶୁଣିବା ତ ଭଲରେ ଶୁଣେଇବା। ତ ଭଗବାନଙ୍କୁ କିଏ ସେ ଜାଣିପାରିବ? ଉଦାହରଣ ସ୍ୱରୂପ ଥରେ ଗୋଟେ ମହାତ୍ମା ବୁଲି ବୁଲି ଏମିତି ଯାଇକି ଗୋଟେ ଗାଁର ଗଛ ମୂଳରେ, ଯୋଉ ଗାଁ ମୁଣ୍ଡରେ ଯୋଉ ବଟ ବୃକ୍ଷ, ତାର ମୂଳରେ ବିଶ୍ରାମ ନେଇଛନ୍ତି। ଆଉ ଏ ମହାତ୍ମା ଆଗରୁ ଏତେ ପ୍ରବଚନ କରୁଥିଲେ ଯେ ସମସ୍ତଙ୍କର ଜଣାଶୁଣା। ଆଉ ଯେତେବେଳେ ଗାଁ ଲୋକ ଜାଣିଲେ ଯେ ମହାତ୍ମା ଆମ ଗାଁକୁ ଆସିଛନ୍ତି ବୋଲି, ସମସ୍ତେ ଯାଇକି ମହାତ୍ମାଙ୍କ ପାଖରେ ପହଞ୍ଚିଗଲେ। ମହାତ୍ମା ଆସିଛନ୍ତି, କଥା କରୁଛନ୍ତି, ସତ୍ସଙ୍ଗୀ ମହାତ୍ମା, ତ ଚାଲ ସମସ୍ତେ ଆମେ ତାଙ୍କ ଠାରୁ ଭଗବାନଙ୍କର କଥା ଶୁଣିବା। ପହଞ୍ଚିଗଲେ ଗାଁ ଲୋକ ଯାଇକିରି କହିଲେ, ପ୍ରଭୁ ଆସନ୍ତୁ, ଆମେ ଗୋଟେ ଆମର ମଞ୍ଚ ଅଛି, ଆପଣ ଭଗବାନଙ୍କ ମନ୍ଦିରରେ ଆମକୁ ଭଗବାନଙ୍କର କଥା ଶୁଣେଇବେ। କହିଲେ ନା, ସେ କଥା କଥା ମୁଁ ଆଉ ଶୁଣୁନି। କାହିଁକି ନା ଖାଲି କଥା ଶୁଣୁଛନ୍ତି, ମାନୁ କେହି ନାହାନ୍ତି। କିଏ ମାନୁନାହାନ୍ତି, କାହିଁକି ଆମେ କଥା ଶୁଣେଇବୁ କାହାକୁ? ଖାଲି ଶୁଣୁଛନ୍ତି, ପେଣ୍ଡାଳ ବାହାରକୁ ଗଲା ପରେ ଆଉ କାନରେ କିଛି ନାହିଁ, ଏପଟେ ବସିକି ସବୁ ସେପଟେ। ବୋଲ ଭକ୍ତ ଭଗବାନ କି। କହିଲେ ନାଇଁ ପ୍ରଭୁ, ଆମେ ଶ୍ରଦ୍ଧାଳୁ ଭକ୍ତ, ଆମେ ନିଶ୍ଚିତ ଭାବରେ ଆପଣଙ୍କର କଥା ଶୁଣିବୁ, ମାନିବୁ। କହିଲେ ଠିକ ଅଛି, ଗୋଟେ ସର୍ତ୍ତରେ ଗୋଟେ ପ୍ରଶ୍ନ ପଚାରିବି, ଯାହାର ଉତ୍ତର ଦେଇଦେଲେ କଥା ଆରମ୍ଭ ହବ। କହିଲେ ଆମେ ମୂର୍ଖ ଲୋକ, ଆପଣ ଜ୍ଞାନୀ ଲୋକ, ଆପଣ ପ୍ରଶ୍ନ ପଚାରିବେ, ଆମେ ତାର ଉତ୍ତର ଦେଇପାରିବୁ। କହିଲେ ଆଚ୍ଛା ଠିକ ଅଛି, ସାମାନ୍ୟ ପ୍ରଶ୍ନ ପଚାରିବି, ତମେ ଖାଲି ହଁ କି ନାଇଁ କରିବ। କହିଲେ ହଁ ନାଇଁ ତ ଆମେ କରିପାରିବୁ। ଠିକ ଅଛି, ମଞ୍ଚ ତିଆରି ହେଇଗଲା, ଆସିକି ବାବାଜୀ ବସିଲେ, କଥା ଆରମ୍ଭ ହେଲା। ଯେତେବେଳେ କଥା ଆରମ୍ଭ କହିଲେ କଣ ନା, ତମେ ମୋର ପ୍ରଶ୍ନ ଶୁଣ, ଯଦି ଉତ୍ତର ଦବ ତାହେଲେ କଥା ଆରମ୍ଭ ହବ। ପ୍ରଶ୍ନ କଣ ନା, ଆଚ୍ଛା କହିଲ ଭଗବାନ ଅଛନ୍ତି ହଁ କି ନାଇଁ? କରୁନା ଅଛନ୍ତି ତ? ମହାତ୍ମାକୁ ସମସ୍ତେ କହିଲେ ହଁ। ମହାତ୍ମା ତାଙ୍କର କମଣ୍ଡଳ ଲୋଟା ସୂତା ଧରିଲେ, ଚାଲିଲେ ତାଙ୍କ ଗଛ ମୂଳକୁ। ଶ୍ରୋତା ଗୋଡେଇ ଗୋଡେଇ ଗଲେ, କହିଲେ ପ୍ରଭୁ ଆପଣ ଭଗବାନଙ୍କ କଥା ଶୁଣେଇଲେନି। କହିଲେ ଆଉ କଣ ଶୁଣେଇବି, ଏଇଆ ତ କହିଥାନ୍ତି ଯେ ଭଗବାନ ଅଛନ୍ତି ବୋଲି, ତମେ ତ ସବୁ ଜାଣିଛ। ଆଉ ସମସ୍ତେ ଫେରି ଆସିଲେ, ମନ ଦୁଃଖ କଲେ, କହିଲେ ମହାତ୍ମା ୟା ଭିତରେ କିଛି ଗୋଟେ ରହସ୍ୟ ଅଛି, ନହେଲେ କଥା ନ ଶୁଣେଇକି ପଳେଇଲେ କାହିଁକି? ଏ ରହସ୍ୟ ଆମେ ନିଶ୍ଚିତ ଭାବରେ ଜାଣିବା। କଣ କଲେ, ଶିଖେଇ ଦେଲେ। କଣ କହିଲେ, ଏଥର ଭଗବାନଙ୍କୁ ଆଣିକି ବସେଇବା, ଆଉ ଯେତେବେଳେ ପଚାରିବେ ସେତେବେଳେ ସମସ୍ତେ କଣ କରିବା, ନାଇଁ କରିଦେବା। କୁଆଡେ ଯିବେ ମହାତ୍ମା? ପୁଣି ବୁଝେଇ ସୁଝେଇକି କହିଲେ ଆଉ ଏଥର ଆମେ ଘୋଷିକିରି ମନେ ରଖିଛୁ ଉତ୍ତର, ଆପଣ ଆସିକି ବସନ୍ତୁ। ଯେତେବେଳେ ମହାତ୍ମା ଆସିକିରି ବସିଲେ, ପୁଣି କଥା, ଆଚ୍ଛା କହିଲ ଭଗବାନ ଅଛନ୍ତି? ଶ୍ରୋତା ମାନେ ଶିଖିକିରି ଥିଲେ, ଅଛନ୍ତି କହିଲେ ବୋଲି ପଳେଇଲେ। ତେଣୁ କହିଲେ ନା ଭଗବାନ ନାହାନ୍ତି, ଥିଲେ ଦେଖା ଯାଇଥାନ୍ତେ। ଏଠି ବାଉଁଶ ଟେଣ୍ଟ ସବୁ ଦେଖାଯାଉଛି, ମାଇକି ଦେଖାଯାଉଛି, ଭଗବାନ ଥିଲେ ଦେଖା ଯାଇନଥାନ୍ତେ, ତେଣୁ ଭଗବାନ ନାହାନ୍ତି। ମହାତ୍ମା ପୁଣି ତାଙ୍କ ଲୋଟା ସୂତା ଧରିଲେ, ଗଛ ବେଳକୁ ପଳେଇଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ ହଁ କଲେ ପଳଉଛନ୍ତି, ନାଇଁ କଲେ ପଳଉଛନ୍ତି, ଆଉ ଉତ୍ତର କଣ? ଏଇ ଦିଟାରୁ ଆଉ କିଛି ଉତ୍ତର ଅଛି କି? କଣ କଲେ, ଜଣେ ବୁଦ୍ଧିଆ ତାଙ୍କର ଯୋଉ ସରପଞ୍ଚ ଥିଲେ ତାରି ପାଖରେ ପହଞ୍ଚିଲେ, କହିଲେ ଏଇ ସବୁ ଘଟଣା ଏମିତି ଏମିତି, ଜଣେ ମହାତ୍ମା ଅଛନ୍ତି, ହଁ କଲେ ପଳଉଛନ୍ତି, ନାଇଁ କଲେ ପଳଉଛନ୍ତି, ଆଉ ତ କିଛି ଉତ୍ତର ନାହିଁ। ସରପଞ୍ଚ ଟିକେ ଚାଲାକ ଥିଲେ, କାହିଁକି ନା ଇଲେକ୍ସନ ଲଢିଛନ୍ତି, ଜାଣିଛନ୍ତି ଦଳ ଦି ଦିଟା। କହିଲେ ତମେ ଦି ଦଳ ହେଇଯାଅ, ଗୋଟେ ଦଳ ହଁ କରିବ, ଗୋଟେ ଦଳ ନାଇଁ କରିବ। ମହାତ୍ମା କୁଆଡେ ଯିବେ ଦେଖିବା। ସେଟା ମହାତ୍ମା ପୁଣି ସରପଞ୍ଚ ନିଜେ ଗଲେ, କହିଲେ ଏଇ ଲୋକ ଗୁଡ଼ା ଟିକେ ଜାଣିନଥିଲେ, ଏଥର ମୁଁ ପଢେଇ ଦେଇଛି ୟାଙ୍କୁ, ଆପଣଙ୍କ ଉତ୍ତର ଠିକରେ ଦେଇଦେବେ। ଆସିକି ବସିଲେ ମହାତ୍ମା, ପୁଣି ଉତ୍ତର ଦେଲେ, କହିଲେ ଭଗବାନ ଅଛନ୍ତି। ଅଧେ କହୁଛନ୍ତି ହଁ, ଏଇଲେ ଯେମିତି ହଉଥିଲା, ଅଧେ କହୁଛନ୍ତି ହଁ ଅଛନ୍ତି, ଅଧେ କହୁଛନ୍ତି ନା ନାହାନ୍ତି। ମହାତ୍ମା ପୁଣି ତାଙ୍କ ଲୋଟା ସୋଟା ଧରିଲେ, ଚାଲିଲେ ଗଛ ମୂଳକୁ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ ହଁ କଲେ ପଳଉଛନ୍ତି, ନାଇଁ କଲେ ପଳଉଛନ୍ତି, ହଁ ନାଇଁ ଦିଟା ଯାକ କଲେ ପଳଉଛନ୍ତି, ପୁଣି ଆଉ ଉତ୍ତର କଣ? ନିଶ୍ଚିତ ୟା ଭିତରେ କଣ ରହସ୍ୟ ଅଛି। ମହାତ୍ମା ନିଶ୍ଚିତ ଭାବରେ ପହଞ୍ଚା ହୁଆ ସନ୍ତ, ନିଶ୍ଚିତ ଭାବରେ କଣ ଜଣେ ମହାନ ସନ୍ତ, ନହେଲେ ଭାଇ କାହାକୁ ଟିକେ ସମ୍ମାନ ଦେଇଦେଲେ ସିଏ ଛାତି ଫୁଲେଇକି ବସି ଯାଉଛି, ୟାକୁ ଆମେ ଏତେ ପୂଜା କଲୁଣି ଇଏ ଉଠିକି ପଳଉଛି। ତେଣୁ ୟାଙ୍କ ଠାରୁ ନିଶ୍ଚିତ ଭାବରେ ଆମେ କଥା ଶୁଣିବା। ସମସ୍ତେ ଯାଇକି ପାଦ ତଳେ ପଡିଗଲେ, ହେ ମହାରାଜ ଆପଣ ଯଦି କଥା ନ ଶୁଣେଇବେ, ସତ କହୁଛୁ ଆମେ ଏଇଠି ଅନଶନ କରିକି ବସିବୁ। ମହାତ୍ମା କହିଲେ ଆରେ ମୁଁ ଯୋଉ ପ୍ରଶ୍ନ ପଚାରୁଥିଲି ତାର ଉତ୍ତର ତମ ଠାରୁ ଶୁଣିକି ମତେ ଟିକେ ହସ ଲାଗିଲା। ମୁଁ ଏଇ ସମୟ ପାଇଁ ଅପେକ୍ଷା କରିଥିଲି ଯେ ତମେ ଯେତେବେଳେ ନିରାଶ ହେଇଯିବ ନା ଆମେ କିଛି ଜାଣିନୁ, ସେତେବେଳେ ହିଁ ତମକୁ ମୁଁ କିଛି ଜଣେଇ ପାରିବି। ଆରେ ଭଗବାନଙ୍କୁ କିଏ ଜାଣିପାରିବ? ଶୋଇ ଯା ନାହିଁ ଯେଇ ଦେହୁଛ ନାହିଁ, ଯିଏ ତାଙ୍କୁ ଭଗବାନ ଯାହାକୁ ଜଣେଇବାକୁ ଚାହିଁବେ ଭଗବାନଙ୍କୁ ସିଏ ଜାଣିପାରିବ, ନଚେତ ଆଉ କେହି ଭଗବାନଙ୍କୁ ଜାଣିପାରିବେନି। ସେଇଥିପାଇଁ ତ ଆମେ ଗୁରୁଙ୍କୁ ଭଗବାନ ବୋଲି କହୁଛେ, କାରଣ ଗୁରୁ ଭଗବାନଙ୍କୁ ଜଣେଇଛନ୍ତି, ତେଣୁ ଭଗବାନ ଗୁରୁ ହଉଛନ୍ତି ଭଗବାନ। ଯଦି ସେ ଭଗବାନଙ୍କ ଭଜନରେ ଲଗେଇଲେନି ତାହେଲେ ସେ ଗୁରୁ ପଦବାଚ୍ୟ ନୁହେଁ। ତେଣୁ ହେ ଭଗବାନ, ତେଣୁ ମୁଁ ଏଇଆ ଜାଣିବାକୁ ଚାହୁଁଥିଲି ତମେ ଜାଣିଛ କି ନାହିଁ। ତ ମହାତ୍ମା ଏମିତି ସେମାନଙ୍କୁ କଥା ଶୁଣେଇଲେ, ତ ମରମ ଇଏ ଜାଣିଗଲା। କେମିତି ଜାଣିଲା? ଭଗବାନ ଜଣେଇବା ପାଇଁ ଚାହିଁଲେ ବୋଲି ଇଏ ମରମଟାକୁ ଜାଣିଲା। ଜଗତେ ଜାଣେ ମରମ ତବ ସାପ କୋପ କରି ଦିନ, କାରଣ ଭଗବାନ ଚାହୁଁଥିଲେ ଯେ ମୁଁ କେମିତି ଅବତାର ନେବି, ଇଏ ସାପ ଦେଲେ ତ ଅବତାର ନେବି। ତେଣୁ ଭଗବାନ ଅବତାର ନେଲେ ବୃନ୍ଦାର ସାପକୁ ଶରଣ କରିକିରି, ସ୍ୱୀକାର କରିକିରି। ଆଉ ସେଇ କଳ୍ପରେ ସେଇ ଜଳନ୍ଧର ରାବଣ ହେଲା, ଆଉ ଭଗବାନ ବୃନ୍ଦାର କଥାରେ ରାମ ହେଇକିରି ଜନ୍ମ ହେଲେ। ତୃତୀୟ କଥା ବତେଇଛନ୍ତି ନାରଦଙ୍କର ଅଭିଶାପ। ଗିରିଜା ଚକିତ ହେଇଗଲେ, ପ୍ରଭୁ ନାରଦ ଅଭିଶାପ ଦେଇଗଲେ। ଆରେ ନାରଦ ଏମିତିଆ ସେମିତିଆ ଭକ୍ତ ନୁହେଁ, ଇଏ ସବୁବେଳେ କଣ କରୁଛନ୍ତି? ବୀଣାଟେ ଧରିଛନ୍ତି, ସବୁବେଳେ ଶ୍ରୀମନ ନାରାୟଣ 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 ଶ୍ରୀମନ ଶ୍ରୀମନ ନାରାୟଣ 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 ଶ୍ରୀମନ ଶ୍ରୀମନ ନାରାୟଣ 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 ବୋଲ କୃଷ୍ଣ ଭଗବାନ କି ବୋଲ, ଆନନ୍ଦ ହରି ବୋଲ। ଆରେ ସବୁବେଳେ ଭଗବାନଙ୍କର ନାମ କିଏ ଜପ ଜପ କରୁଛନ୍ତି। ଏମିତି ନାହିଁ ଯେ ଶୁଆ ରାମ ରାମ କରୁଛି, ତାକୁ ଜଣା ନାହିଁ ରାମ।